কি কହୁଥିଲ এই মিস তুমি হিন্দি আর ওড়িয়া কথা কাହିଁକି କହୁଥିଲ ନା ହିନ୍ଦୀ ଆଉ ଇଂଲିଶ କଥା ଆମେ ତ କହିପାରିବାନି ଆମେ ତ ଓଡ଼ିଆ ଲୋକ ଆମେ ତ ଓଡ଼ିଆ ଦତ୍ତ ଯେ ସ୍କୁଲ ରେ କହିଛନ୍ ଯେ ପ୍ରିନ୍ସିପାଲ କି ହିନ୍ଦୀ ରେ କଥା ବୋଲି କାହିଁକି ସମସ୍ତେ ହିନ୍ଦୀ ରେ କଥା ହବ ଯେ କି ପାଇଁ ନା ନାଇଁ ହିନ୍ଦୀ କହିଲେ ସ୍କୁଲ ରେ ଗାଳି ଦେବେ ଯେ କହିଦେବ ତମେ ଗାଳି ଦେବ ବାଡ଼ି ଧରିକି ପିଟିବ କାହାକୁ ମିସ୍ ମାନଙ୍କୁ ନାଇଁ ଛୁଆମାନେ ବି ହିନ୍ଦୀ କହିବେ ଛୁଆମାନଙ୍କୁ ହିନ୍ଦୀ ନିହାତି କହିବ ଏବେ ସ୍କୁଲରେ ଆମର ସ୍କୁଲଟା ହେଉଛି ହିନ୍ଦୀରେ ଖାଲି କଥା ହବ ଓଡ଼ିଆ ନାହିଁ ବିଲକୁଲ ଓଡ଼ିଆ ଛୁଆ ଯିଏ ଓଡ଼ିଆ କଥା କହିବ ତାକୁ ସ୍କୁଲରେ ରଖିବେନି କହିଛନ୍ତି ତମକୁ ହିନ୍ଦୀ ଆସେନି କି ଦିବ୍ୟାନୀ କି ପାଇଁ ହିନ୍ଦୀରେ କଥା ହେଇତେ ପଡ଼ିବ ହିନ୍ଦୀ ଜାଣିଛି କାଲିଠୁ ହିନ୍ଦୀରେ କଥା ହବ ହିନ୍ଦୀରେ କାଲିଠୁ ଶିଖିବ ହିନ୍ଦୀ ହେଲା ସ୍କୁଲରେ ହିନ୍ଦୀ କହିଲେ ଆରାମସେ ସେଇଠି ଶିଖିବ ଆଉ ତାପରେ ହେଉଛି କହିବ ସେଇଠି କିଛି ପ୍ରୋବ୍ଲେମ୍ ନାହିଁ କିଛି କହିବେନି ହିନ୍ଦୀ ଧୀରେ ଧୀରେ ଶିଖିବ ନା ସମସ୍ତେ ବି ସେମିତି ଧୀରେ ଧୀରେ ଶିଖିଛନ୍ତି ତମେ ବି ଶିଖିବ ହେଲା चलो ए पाठ कर पाठ